ସମଗ୍ର ବିଶ୍ୱକୁ ଆତଙ୍କିତ କରିଥିବା ମହାମାରୀ କରୋନା ଭୂତାଣୁକୁ ନେଇ ସମଗ୍ର ଭାରତକୁ ଲକ୍ଡାଉନ୍ ଘୋଷଣା କରାଯାଇଛି। କରୋନା ସଂକ୍ରମଣ ବିରୋଧରେ ଯୁଦ୍ଧ ଦେଇ ଡାକରା ଦିଆଯାଇଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ପୌରପାଳିକା କର୍ମଚାରୀଙ୍କ ସଫେଇ କାର୍ଯ୍ୟ କରି ସହରକୁ ସଫାସୁତୁରା ରଖିବା ସହ କରୋନା ବିରୋଧରେ ଜଣେ ଜଣେ ଯୋଦ୍ଧା ଭାବେ ଲଢ଼େଇ ଜାରି ରଖିଛନ୍ତି। କରୋନା ପରେ ରୋଗକୁ ନ ଡରି ତାଙ୍କ ନିତିଦିନିଆ କାମରେ ବାହାରି ସହରକୁ କିପରି ସ୍ୱଚ୍ଛ ରଖିବେ, ତାଙ୍କ ଏହି ମହତ୍ କାର୍ଯ୍ୟକୁ ପ୍ରଶଂସା କରି ପୌରପାଳିକା ସଫେଇ କର୍ମଚାରୀଙ୍କ ସହ ବେଶ କିଛି ସମୟ ଅତିବାହିତ କରି ତାଙ୍କ କାର୍ଯ୍ୟକୁ ପ୍ରଶଂସା କରି ଉତ୍ସାହିତ କରିବା ସହ ଜଳପାନର ବ୍ୟବସ୍ଥା କରିଥିଲେ। ଆଜି ତମମାନଙ୍କ ପାଇଁ ଶାନ୍ତି, ସହରାଞ୍ଚଳର ଲୋକ ଶାନ୍ତିରେ ରହିବେ। ତମେ ଯଦି ସାଫ ସୁତୁରା କାମ କରିବେ ନାହିଁ ତ ସହର ବି ନେଇକି ଆମର ଏଠି ଆସିଥିଲେ ମାନବର ବିଧାୟକ ମହୋଦୟ ଆସିଥିଲେ, ଆମର ଉତ୍ସାହ କଲେ। ଯେଉଁ ଆମର ଦେଶରେ ମହାମାରୀ ଚାଲିଛି କରୋନା ଭାଇରସ୍ଟା, ଆମର ସେଠି ମୁଖ୍ୟ ଭୂମିକା ରହିଛି ସଫାଇ କର୍ମଚାରୀଙ୍କର। ଆମର ଯେତେ ସଫାଇ କର୍ମଚାରୀ ବନ୍ଧୁ ମୋର ମା ଭଉଣୀମାନେ ଯେତେ କାମ କରୁଛନ୍ତି, ଏଠି କାର୍ଯ୍ୟରତ ରହୁଛନ୍ତି ମ୍ୟୁନିସିପାଲିଟିରେ, ଉମରକୋଟରେ, ବରପ୍ରସାଦରେ, ଆଉ ସମସ୍ତେ ଆମେ ଚେଷ୍ଟା କରୁଛୁ କେମିତିକି ମହାମାରୀକୁ ଏଠୁ ଆମେ ଦୂର କରିବୁ। ଆଉ ସକାଳୁ ଆମେ କାର୍ଯ୍ୟରତ ରହିଛୁ, ସକାଳ 5:00 to 11:00 ପର୍ଯ୍ୟନ୍ତ ଏବଂ 3:00 to 6:00 ପର୍ଯ୍ୟନ୍ତ ଆମେ କାର୍ଯ୍ୟ କରାଉଛୁ। ଆଉ ମୁଁ ଧନ୍ୟବାଦ ଦେବି ଏମ୍ଏଲ୍ ମହୋଦୟଙ୍କୁ କି ଆସି ଆମ ପାଖରେ ଆସିକି ଗହଣରେ ଠିଆ ହୋଇ ଆମକୁ ଉପଦେଶ ଦେଲେ। ମୁଁ ସେଥିପାଇଁ ବି ଅନେକ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ ଦେବି ଏମ୍ଏଲ୍ ମହୋଦୟଙ୍କୁ। ଦେଖନ୍ତୁ, ଉମରକୋଟ ନଗରରେ ଯେଉଁମାନେ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, ବର୍ତ୍ତମାନ କରୋନା ଯେଉଁ ସଂକ୍ରମିତ ରୋଗରେ ଲୋକ ସମସ୍ତେ ଭୟଭୀତ ହୋଇକିନା ରହିଛନ୍ତି। ଏ ପ୍ରକାର ପରିସ୍ଥିତିରେ ଯେଉଁମାନେ ସହରକୁ ସାଫସୁତୁରା ରଖୁଛନ୍ତି, ସହରର ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି, ଯାହାକି ଯଦି ସହର ଯଦି ସାଫସୁତୁରା ହେବ ନାହିଁ ତ ଏଠି ଆଉ ସଂକ୍ରମିତ ରୋଗ ବ୍ୟାପିବାର ବି ସମ୍ଭାବନା ରହିଛି। ଏ ପ୍ରକାର ପରିସ୍ଥିତିରେ ସେମାନେ ଭୟଭୀତ ନ ହୋଇକିନା ବାହାରକୁ ଆସି ସକାଳେ 5:00 to 11:00 ପର୍ଯ୍ୟନ୍ତ ଯେଉଁ ସହରର ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, ତେଣୁ ସେମାନେ ଧନ୍ୟବାଦର ପାତ୍ର। ଆଉ ସେମାନଙ୍କର ଏ ପ୍ରକାର ଇଏରେ ଆମେ ଉତ୍ସାହିତ କରିବା ପାଇଁ ଆମେ ତାଙ୍କ ପାଖରେ ପହଞ୍ଚିବା ଆବଶ୍ୟକତା ଅଛି। ସେମାନଙ୍କୁ ଅସଲା ବଢ଼ାଇବା ପାଇଁ, ସେମାନେ ସହରର ସାଫସୁତୁରା କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ଆମେ ତାଙ୍କ ପାଖରେ ଆମେ କିଛି ଜଳପାନର ବ୍ୟବସ୍ଥା କରିକିନା ଆମେ ତାଙ୍କ ପାଖରେ ପହଞ୍ଚିଛୁ। ଯେଉଁମାନେ କି ସକାଳେ 5:00 to 11:00 ପର୍ଯ୍ୟନ୍ତ ଭୋକରେ ରହିକିନା ଏ କାମ ଯେଉଁ କରୁଛନ୍ତି, ମୁଖ୍ୟ କାମ କରୁଛନ୍ତି, ତାଙ୍କ ପାଇଁ ବୋଲି ଆଜି ଆମେ ଆରାମରେ ରହିପାରୁଛୁ। ସେମାନେ ବହୁତ ଧନ୍ୟବାଦର ପାତ୍ର। ଗତ ଦିନରେ ବି ଆମେ ଦେଖିଛୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଯେଉଁମାନେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି, ସେମାନଙ୍କର ପାଦ ଧୋଇକିନା ବି ସେମାନଙ୍କୁ ସମ୍ମାନିତ କରିଛନ୍ତି। ତ ତାଙ୍କର ତାଙ୍କର ପାର୍ଟିର ତାଙ୍କର ଉତ୍ତରାଧିକାରୀ ହିସାବରେ ଆମମାନଙ୍କର ବି ସମସ୍ତଙ୍କର ଦାୟିତ୍ୱ ବନୁଛି। ଯେଉଁ ଯେଉଁ ଗାଁରେ ବି ଯେଉଁ ସଫେଇ କାର୍ଯ୍ୟ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ଆମେ ଉତ୍ସାହିତ କରିବା, ଆଉ ସେ କାର୍ଯ୍ୟକ୍ରମକୁ ପୁଣି ଆଗ ସେବା କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା, ସେଥିପାଇଁ ଆମେ ଏଠିକୁ ଆସିଛୁ। ଆଉ ସେମାନଙ୍କୁ ମୋ ତରଫରୁ ସଫେଇ କର୍ମଚାରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଉମରକୋଟରୁ ବିକାଶ ସ୍ୱାରଙ୍କ ରିପୋର୍ଟ, ଓଏନ୍ଏ ଖବର।